ଜୟ ଜଗନ୍ନାଥ, ଜୟ ଭୋଲେନାଥ, ଜୟ ମାତା ରାଣୀ। ଇଏ ହେଉଛି ଅଚଳକୁଟୁ ଆମର ମା ମଙ୍ଗଳା ମନ୍ଦିର। ଦେଖ କେତେ ସୁନ୍ଦର ହେଇଛି। ଏବେ ଯେଉଁ ମୋର ଜଣେ ସାନ ଭାଇ କହିଲେ ଗୋଟେ କୋଟି ଉପରେ ଖର୍ଚ୍ଚ ହେଇଛି। ଏଇ ଦେଖ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଆମେ ଚାଲ ଯିବା ମାଆଙ୍କୁ ଦର୍ଶନ କରିବା। ଏବେ ଟିକେ ଖାଲି କାରୁକାର୍ଯ୍ୟଟା ଦେଖିଦିଅ କେତେ ବହୁତ ସୁନ୍ଦର ହେଇଛି। ଆପଣ ଯେତେବେଳେ ଆସିବେ ଅଚଳକୁଟୁ ଗାଁ ଭିତର ଲାଷ୍ଟ, ମାନେ ଆମର ତିଗିରି ଆଡ଼ୁ ଆସିଲେ ଅଚଳକୁଟୁକୁ ଆସିଲେ ଗାଁ ମୁଣ୍ଡରେ ଏ ମନ୍ଦିର। ଏଠି ପଡ଼ିବ, ଆଗକୁ ପଡ଼ିବ କେନାଲଟା, ରେଙ୍ଗାଲ କେନାଲ। ତାପରେ ଚାଲ ଦର୍ଶନ କରିବା ଆଉ ଆସ ଯିବା ମାଆଙ୍କୁ ଦର୍ଶନ କରିକି ଆସିବା। ଇଏ ହେଉଛନ୍ତି ମାଆଙ୍କ ଘୋଡ଼ା। ଆଉ ଇଏ ଦେଖ କେତେ ବହୁତ ସୁନ୍ଦର ହେଇଛି। ଚାଲ ଏବେ ମାଆଙ୍କୁ ଦର୍ଶନ କରିବା, ମନ୍ଦିର ଭିତରକୁ ଯିବା। ଇଏ ହେଉଛନ୍ତି ଆମର ମନ୍ଦିର ପୂଜାରୀ ନନା। ଚାଲନ୍ତୁ ତାଙ୍କୁ ପଚାରିବା ଏଇ ମାଆଙ୍କ ମହିମା ବିଷୟରେ। ନନା ଟିକେ ଯିଏ ଯାହା ମାନସିକ କରନ୍ତି ତାଙ୍କର ମାନସିକ ପୂରଣ ହୁଏ। ଯେକୌଣସି ରୋଗ ବୈରାଗ ହଉ, ଯାବତୀୟ ଜିନିଷ ହଉ, ସମସ୍ତ ମାନସିକରେ ପୂରଣ ହେଇଥାଏ। ପ୍ରତ୍ୟକ୍ଷ 600 ବର୍ଷ ତଳର ଠାକୁର। ଆଉ ମାଆଙ୍କର ତ ଜାଣିଲେ ମହିମା ବିଷୟରେ। ଆଉ ଦେଖନ୍ତୁ କେତେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ମାଆଙ୍କର। ଆଉ ମାଆଙ୍କୁ ଦର୍ଶନ କଲେ ଏବେ